ପିଲାମାନେ, ତୁମେମାନେ ତ ପ୍ରତିଦିନ କେତେ ନୂଆ ନୂଆ ଗପ ଶୁଣୁଛ। ଆଜି ସେମିତି ମୁଁ ତୁମମାନଙ୍କୁ ଗୋଟିଏ ନୂଆ ମଜାଳିଆ କାହାଣୀଟିଏ ଶୁଣାଇବି। ତୁମେମାନେ ଆମ ଚ୍ୟାନେଲ ଫ୍ରେଣ୍ଡସ୍ ଓଡ଼ିଶା ମାଧ୍ୟମରେ ଏସବୁ ପାଇପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ। ଗୋଟିଏ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। ହଠାତ୍ ଦିନେ କେଉଁଆଡ଼ୁ ଗୋଟିଏ ବାଘଟିଏ ଆସି ସେହି ଜଙ୍ଗଲରେ ରହିଲା। ପ୍ରତିଦିନ ମନ ଇଚ୍ଛା ଜୀବଜନ୍ତୁମାନଙ୍କୁ ମାରି ଖାଇଲା। ଏହାଦ୍ୱାରା ଜୀବଜନ୍ତୁମାନଙ୍କ ସଂଖ୍ୟା କମି କମି ଗଲା। କେହି ବି ଏ ଜଙ୍ଗଲ ଛାଡ଼ି ଅନ୍ୟ କୁଆଡ଼େ ପଳେଇଲେ। ତେଣୁ ବାଘକୁ ଆଉ ବେଶୀ ଖାଦ୍ୟ ମିଳିଲା ନାହିଁ। ବିଲୁଆଟିଏ ମଧ୍ୟ ଖାଦ୍ୟ ଅଭାବ ହେବାରୁ ଚିନ୍ତାରେ ପଡ଼ିଲା। ଦିନେ ବାଘ ଆଉ ବିଲୁଆ ମୁହାଁମୁହିଁ ହୋଇଗଲେ। ବାଘକୁ ଦେଖି ବିଲୁଆ କଣ୍ଟାବୁଦା ଭିତରେ ଲୁଚିଗଲା। ବାଘ ବିଲୁଆକୁ ଛଳନା କରି ଡାକିଲା, ଓଃ, କି କଷ୍ଟ! ବାପରେ, ଆଉ ମୁଁ ଚାଲିପାରିବିନି। ଏ ଦୁର୍ବଳ ଶରୀର ନେଇ କୁଆଡ଼େ ଯିବି? କ'ଣ ହବ ଏ ଧନ ସମ୍ପତ୍ତି? ଭାବୁଛି କୋଉ ଅନାଥାଶ୍ରମକୁ ଦାନ କରି ହିମାଳୟକୁ ପଳେଇବି। ଏ ବିଲୁଆ ନନା, ଏଇଠି ଥିଲ? ମୋତେ ଦେଖି କୋଉଠି ଲୁଚିଗଲ ନା କ'ଣ? ଆରେ ଶୁଣ, ମୋତେ ଟିକେ ଉଚିତ ପରାମର୍ଶ ଦିଅ। ଏସବୁ ସମ୍ପତ୍ତିର ଦାୟିତ୍ୱ ମୁଁ କାହାକୁ ଦେଇଯିବି? ଟିକେ କୁହ। ଏହା ଶୁଣି ବିଲୁଆ ମନରେ ଲୋଭ ଜାତ ହେଲା। ସେ ବୁଦା ଉହାଡ଼ରୁ ଟିକିଏ ମୁହଁ ବାହାର କରି ଦେଖିଲା ଆଉ କହିଲା, କିଓ ବାଘ ମାମୁଁ, କ'ଣ ହେଇଛି କି? ତୁମେ ତ ସୁସ୍ଥ ଦିଶୁଛ, ନହେଲେ ଏତେ ବାଟ କେମିତି ଆସିଲ? ଆସିକି ପୁଣି ଏଇଠି କୁନ୍ଥଉଛ? ମୋ ସହିତ ଛଳନା କରୁନାହଁ ତ? ମାମୁଁ, ମନେ ରଖିଥା, ମୁଁ ବିଲୁଆ। କଥାରେ କହନ୍ତି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆରେ ବିଲୁଆ ନନା, ମୁଁ କ'ଣ ଜାଣିନି କି? ହେଲେ ମୋତେ ତମେ ବିଶ୍ୱାସ କର। ମୋ ପାଖକୁ ଟିକେ ଆସ, ମୋର ଶେଷ କଥା ଦୁଇ ପଦ ଶୁଣିଯାଅ। ନା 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 ନା, ତୁମେ ପରା ମହାବଳ ବାଘ, ତୁମକୁ କିଏ ବିଶ୍ୱାସ କରିବ? ଆରେ ବିଲୁଆ ନନା, ମୁଁ ଆଉ ମାଂସ ଖାଉନି, ଶିକାର କରିପାରୁନି, ଚାଲିବାକୁ ପରା ବଳ ପାଉନି। ଆରେ ବାଘ ମାମୁଁ, ତୁମେ ଯଦି କହିବ ବାଘ ମାଂସ ଖାଉନି, ଘାସ ଖାଉଛି, କିଏ ବିଶ୍ୱାସ କରିବ? ତୁମେ ଡାହା ମିଛୁଆ, ମୁଁ ତୁମ ପାଖକୁ ଯିବିନି। ଆରେ ବିଲୁଆ ନନା, ତମେ ତ ଚତୁର ବୋଲି ମୁଁ ତୁମକୁ କିଛି ବୁଦ୍ଧି ଆଉ ପରାମର୍ଶ ମାଗୁଛି। କ'ଣ ସେତକ ମୋତେ ମିଳିବନି? ତମରି ବୁଦ୍ଧିରେ ମୁଁ ବାଟ ଚାଲିବି। ତମ ଅପେକ୍ଷା ଆଉ କିଏ ଅଛି ଏ ସଂସାରରେ, ଏ ବଣ ମୂଲକରେ ଅଧିକ ବୁଦ୍ଧିଆ? ଏବେ କ'ଣ ତମର ସଦ୍ବୁଦ୍ଧି ଜାତ ହେଲା କି? ବିଲୁଆ ନନା, ବଳ ପ୍ରୟୋଗ କରି ଯେଉଁ କାମ ହୁଏ ନା, ସେଇ କାମକୁ ବୁଦ୍ଧି ପ୍ରୟୋଗ କରି ସହଜରେ କରି ହୁଏ ବୋଲି ମୁଁ ପରା ଜୀବନ ସାରା ଅଭିଜ୍ଞତାରୁ ଶିକ୍ଷା କରିଛି। ତାହେଲେ କରୁନ, ମୋତେ କିଆଁ ଖୋଜୁଛ? ସେଇଠି ତ ରହିଛି କଥାଟା। ବଳ ମୋର, ବୁଦ୍ଧି ତମର, ଦିଟା ଯାକ ମିଶିଗଲେ, ମାନେ ତମେ ଆଉ ମୁଁ ମିଶିଗଲେ ସହଜରେ ଶିକାର ମିଳିଯାଆନ୍ତା। ଓହୋ, କଥା ଯାଇକି ସେଇଠି ଆଉ। ମୁଁ କହିଲି, ଏତେ ପ୍ରେମ ଉଛୁଳୁଛି କାହିଁକି? ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ବାଘର ଅସଲ ଉଦ୍ଦେଶ୍ୟ ଜଣାପଡ଼ିବା ପରେ ବିଲୁଆର ଖୁସି ବଢ଼ିଗଲା। କାରଣ ବାଘର ସାଙ୍ଗ ହେଲେ ନିଶ୍ଚୟ କିଛି ନା କିଛି କଞ୍ଚା ମାଂସ ମିଳିବ। ଜୀବନ ସାରା ଖାଲି ସେଇ କୁଜି କଙ୍କଡ଼ା ଛଡ଼ା ଆଉ କ'ଣ ମିଳୁଛି ଯେ? ଦୁହେଁ ମିଳିମିଶି କିଛି ଦିନ ସେହି ଜଙ୍ଗଲରେ ଶିକାର କଲେ ଆଉ ଖାଇଲେ। ଖାଦ୍ୟ ତ ସରି ଆସିଲାଣି, ଏଥର ଭାଳେଣି ପଡ଼ିଲା। ଆଉ କୁଆଡ଼େ ଯିବେ? ବିଲୁଆ କଥାରେ ବାଘ ଗାଁ ତଳ ଆଡ଼େ ନଜର ପକେଇଲା। ଗାଁ ପାଖରୁ ମଉକା ଦେଖି ଛେଳି, ମେଣ୍ଢା କିମ୍ବା ବାଛୁରୀ ଗୋଟେ ଗୋଟେ ଟେକି ନେଇ ଜଙ୍ଗଲରେ ଖାଇଲେ। ବାରେ ବିଲୁଆ ନନା, ତମ ବୁଦ୍ଧିକୁ ନା ମାନିବାକୁ ପଡ଼ିବ। ଯେତେ ପାରୁଛ ଖାଇଚାଲ। ହଁ ବାଘ ମାମୁଁ, ଟିକିଏ ଦେଖି ଚାହିଁକି,
ଯୋଉଠି ଯେତେ ସହଜ ସେଇଠି ସେତେ ବିପଦ। ମୁଁ କ'ଣ ଦୁର୍ବଳ ହେଇଛି କି? ଆସନ୍ତୁ ମଣିଷ, ତାଙ୍କୁ ବି ଉଠେଇ ନେବି। ମୁଁ ସେଦିନ ତୁମ ସାଥିରେ ମିଛ ଅଭିନୟ କରୁଥିଲି ନା। ମାତ୍ର ଏକଥା ମଣିଷମାନଙ୍କୁ ଅଛପା ରହିଲାନି। ଲୋକେ କଥା ହେଲେ, ସତର୍କ ହୋଇଯାଅ ରେ, ବାଘ ବିଲୁଆ ଯୋଡ଼ି ହୋଇଛନ୍ତି। କାଲି ମଧୁ ବେହେରା ଗୁହାଳୁ ଗୋଟାଏ ମେଣ୍ଢା ଟେକି ନେଇଛନ୍ତି, ଆଜି ମଧ୍ୟ ଆସିପାରନ୍ତି। ଗୁହାଳଟା ଚାରିପାଖେ ମେଲା ରହୁଥିଲା। ସେଥିରୁ 3 ପାଖ ଭଲ ଭାବରେ ବନ୍ଦ କରି ଦିଆଗଲା। ଗୁହାଳ ପାଖରେ ଶୁଖିଲା କୂଅଟିଏ ଥିଲା। ପଶିବା ବାଟକୁ ଲୋକେ ମେଲା ରଖିଦେଲେ, ଯେମିତି ବାଘ ପଶିଲା ପରେ କବାଟ ଆପେ ଆପେ ପଡ଼ିଯିବ। ବାଘ ବିଲୁଆ ପରଦିନ ରାତିକି ଆସିଲେ। ଗୁହାଳେ ପଶିଗଲା ପରେ ସେଇ ବାଟଟି ବନ୍ଦ ହୋଇଗଲା। ଭୟରେ ଦୁହେଁ ଆରପାଖ ବାଡ଼ ଡେଇଁ ପଳେଇବାକୁ ଚେଷ୍ଟା କଲେ, ହେଲେ ସିଧା କୂଅ ଭିତରେ ଗଳି ପଡ଼ିଲେ। ରାତି ସାରା ସେଥିରୁ ବାହାରିବାକୁ ଚେଷ୍ଟା କଲେ, ହେଲେ ପାରିଲେନି। ବିଲୁଆ ନନା, ଆଜି ତମ କଥାରେ ପଡ଼ି ଦୁହେଁ ମରିବା। ଏଥିରୁ ବାହାରିବା ସମ୍ଭବ ନୁହେଁ। ଆଉ କିଛି ନୂଆ ଉପାୟ ଅଛି କି ନାହିଁ ଶୀଘ୍ର କହ, ନହେଲେ ଲୋକେ ଆମକୁ ମାରିବା ପୂର୍ବରୁ ମୁଁ ତୁମକୁ ମାରିଦେବି। ରୁହ, ମୁଁ ବାହାରକୁ ଯାଏ, ସିଡ଼ିର ବ୍ୟବସ୍ଥା କରିଦେବି, ତୁମେ ସେଥିରେ ଉଠିଯିବ। ଏତେ ବ୍ୟସ୍ତ କାହିଁକି? ବାଘ ମାମୁଁ, ତୁମେ ସିଧା ଠିଆ ହୁଅ, ରାତି ପାହି ଆସିଲାଣି, ଆଉ ଡେରି କର ନାହିଁ। ବାଘ ସିଧା ଠିଆ ହେଲା। ବିଲୁଆ ବାଘ ମୁଣ୍ଡ ଉପରକୁ ଚଢ଼ି ଯାଇ ଏକା କୁଦାକେ କୂଅ ବାହାରେ ପହଞ୍ଚିଗଲା। ହାଁ ହାଁ କହି ଲୋକେ କୂଅ ଚାରିପଟେ ଘେରିଗଲେ। ବିଲୁଆ ତ ପଳେଇଗଲା, କିନ୍ତୁ ଲୋକେ ପଥର ମାରି ମାରି ବାଘକୁ କୂଅ ଭିତରେ ଜୀବନରୁ ମାରିଦେଲେ। ଏବେ ବାଘ ବିଲୁଆଙ୍କ ଆତଙ୍କ ଗଲା। ଦେଖିଲ ତ ପିଲାମାନେ, ଚତୁର ବିଲୁଆ କେମିତି ନିଜେ ବଞ୍ଚିଗଲା। ତେଣୁ ସମସ୍ତେ କହନ୍ତି, ବଳଠାରୁ ବୁଦ୍ଧି ମହାନ।